ଲାଟ ଆଜ୍ଞା ସକାଳ ସକାଳ ଡ୍ୟୁଟି ପଡ଼ିଛି, ଭୋଜି କରିବାକୁ ଯାଉଛୁ। ଏଇଠି ତେଲ 3 ଲିଟର, ବେସନ 5 ଲିଟର, ଗୁଡ଼ ଗୋଟେ 8ଟା ପରେ ଧରିଛୁ। ତାପରେ ଅଛି ଏଇଠି ଡଙ୍ଗା ପରାଟା ପରେ ଏଇଟା ଯେତେ ଜିନିଷ ଅଛି ଭୟଙ୍କର ଜିନିଷ ଗ୍ୟାସ ଫ୍ୟାସ ସବୁ ଧରିଦେଇଛୁ। କୁଇଜ ମଟୁ ଡ୍ୟୁଟିରେ ବାବୁ, କି ଥଣ୍ଡା ବି ଲାଗୁଛି। ଗ୍ଲାସ୍ ଦେଇକି ଯାଉଛୁ ଆମେ ରାତି ଏମିତି।